ଔଷଧ ନେଇ ଅଜାନିଆ ଔଷଧ ନେଇ ଔଷଧ ନେଇ ଅଜାନିଆ ଔଷଧ ନେଇ ଛାତିରେ ଚୋଟ ମାରି ଯଦି କଲୁ ଖଣ୍ଡିଆ ଛାତିରେ ଚୋଟ ମାରି ଯଦି କଲୁ ଖଣ୍ଡିଆ ଔଷଧ ନେଇ ଆବାଇଆ ଔଷଧ ନେଇ ଆବାଇଆ ଔଷଧ ନେଇ झाड़ू की वायरस और तो सीरियस गला गला है गला मतलब रिया ଔଷଧ ନେଇ ଅଜାନିଆ ଔଷଧ ନେଇ ଔଷଧ ନେଇ ଆବାଇଆ ଔଷଧ ନେଇ ଯଦି ମୋର ଚିରିଦେଲା ଜାଣିର ଚୁମ୍ବକ ରାତି ସାରା ମାରିଦେଲା ତୋ ପ୍ରେମର ମହକ କାଲି ଠାରୁ ଆଜି କାଇଁ ଲାଗେ ଭାରି ଫରକ ମନ କହେ ମିଳିଗଲା ଖୋଜୁଥିବା ପ୍ରେମିକ झाड़ू की मिसाइल हलबल हला दिल गला गला उड़ी गला में द अमानिया ଔଷଧ ନେଇ ଅଜାନିଆ ଔଷଧ ନେଇ ଔଷଧ ନେଇ ଆବାଇଆ ଔଷଧ ନେଇ ଏଇ ବୋଧେ ପ୍ରେମ ରୋଗ କରିଦେଲା ଜଖମ ମାନୁ ନାହିଁ ଲଗେଇଲେ ଯେତେ ଯାହା ମଲମ ତୁ ଯେବେ ନେଇଗଲୁ ମୋ ମନକୁ ନିଲାମ କର ଲାଗେ ସିଧେ ସିଧେ ଛାଇ ଲାଗେ ଗରମ ଛାଡ଼ିଲୁ କି ନେଟୱାର୍କ ଛାତି ହେଲା ଧକ୍ ଧକ୍ ଗଲା ଗଲା ଲାଗି ଗଲା ମନ ତଳେ ନିଆ ଔଷଧ ନେଇ ଆବାଇଆ ଔଷଧ ନେଇ ଔଷଧ ନେଇ ଅଜାନିଆ ଔଷଧ ନେଇ ଔଷଧ ନେଇ ଆବାଇଆ ଔଷଧ ନେଇ ଔଷଧ ନେଇ ଅଜାନିଆ ଔଷଧ ନେଇ एमतिया भाउजंकर नुआ नुआ वीडियो देखापी आपण मो चैनल को सब्सक्राइब करंतु एमती नुआ नुआ भाउज रोमांटिक भाउजर वीडियो आप देखिपारे प्लीज से घंटी चिन्ह को दबाई दियो भाउज लाज कला।